ସକାଳର ଏହି 6ଟି ଖରାପ ଅଭ୍ୟାସ ବଢ଼ାଇଥାଏ ଓଜନ। ତା ପୂର୍ବରୁ ଯଦି ଆପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମଟି ହେଉଛି ଅଧିକ ଶୋଇବା। ସକାଳେ ଯଦି ଆପଣ ଡେରି ଯାଇ ଶୁଅନ୍ତି ଶରୀରରେ କର୍ଟିସଲ୍ ହର୍ମୋନ୍ ତିଆରି ହୁଏ ଓ ଏହା ଚର୍ବି ବଢ଼ାଏ। ସେକେଣ୍ଡ ୱାନ୍, ଦ୍ୱିତୀୟରେ ହେଉଛି ସୂର୍ଯ୍ୟକିରଣ ନ ନେବା। ସକାଳ ସୂର୍ଯ୍ୟକିରଣରେ ଥିବା ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସକୁ ବଢ଼ାଇଥାଏ। ପ୍ରତିଦିନ ସକାଳେ 20ରୁ 30 ମିନିଟ୍ ଶରୀରରେ ସୂର୍ଯ୍ୟକିରଣ ନ ପଡ଼ିଲେ ଓଜନ ବଢ଼ିପାରେ। 3 ନମ୍ବରରେ ହେଉଛି ଜଳଖିଆ ନ ଖାଇବା। ଯେଉଁମାନେ ସକାଳେ ଜଳଖିଆ ଖାଆନ୍ତି ନାହିଁ ତାଙ୍କର ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ ହ୍ରାସ ପାଏ। ଜଳଖିଆରେ ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ନିଶ୍ଚୟ ମିଶ୍ରଣ କରନ୍ତୁ। 4 ନମ୍ବରରେ ହେଉଛି ବ୍ୟାୟାମ ନ କରିବା। ପ୍ରତିଦିନ 20 ମିନିଟ୍ ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ ନ କଲେ ମେଟାବଲିଜିମ୍ ମନ୍ଥର ହୋଇଯାଏ। ଏମିତିରେ ଓଜନ ବଢ଼ିପାରେ। 5 ନମ୍ବରରେ ହେଉଛି ଅଧିକ କ୍ୟାଲୋରିର ସ୍ନାକ୍ସ ଖାଇବା। ସକାଳୁ ପେଟ ପୁରା ଖାଲି ଥାଏ। ଯଦି ଅଧିକ କ୍ୟାଲୋରିର ସ୍ନାକ୍ସ, ଚିପ୍ସ, ସ୍ୟାଣ୍ଡୱିଚ୍ ବା ଏହିଭଳି ବର୍ଗର ଜିନିଷ ଖାଉଛନ୍ତି ତାହେଲେ ତାହା ଚର୍ବିରେ ରୂପାନ୍ତରିତ ହୋଇଥାଏ ଏବଂ ଏଥିରୁ ଓଜନ ବଢ଼ିପାରେ। 6 ନମ୍ବରରେ ହେଉଛି ପାଣି ନ ପିଇବା। ସକାଳେ ଖାଲି ପେଟରେ 1 ବା 2 ଗ୍ଲାସ୍ ପାଣି ନ ପିଇଲେ ଟକ୍ସିନ୍ସ ବାହାରକୁ ଆସିପାରିନଥାଏ। ଏଥିପାଇଁ ମଧ୍ୟ ଫ୍ୟାଟ୍ ବର୍ଣ୍ଣିଂ ପ୍ରୋସେସ ମନ୍ଥର ହୋଇଥାଏ।